ଏକଦମ ଚୁପ୍। ଆରେ ରୁହ ତମେ ଦିଟା, ଦେଖୁଛ ତା ଦେହରେ ତୀର ବାଜିଛି, ସେ କଷ୍ଟରେ ଛଟପଟ ହଉଛି, ତାପରେ ବି ତମେ ଦିଟା ତାକୁ ଖାଇବାକୁ କହୁଛ। ଏଇ ଦେଖ ସିଆଡ଼େ ସେନାପତି ଆଉ ସୈନିକ ଦିଟା ଏପଟକୁ ଆସୁଛନ୍ତି। ଏଇ ହରିଣ ଦେହରେ ସେମାନେ ତୀର ମାରିଛନ୍ତି। ଏମାନେ ଯଦି ଏମିତି ଶିକାର କରିବେ ତାହେଲେ ଜଙ୍ଗଲରୁ ସବୁ ଜୀବଜନ୍ତୁ ସରିଯିବେ, ଆଉ ଆମେ ସବୁ ଖାଇବା କ'ଣ? ଚୁପା। ତା ମାନେ ମଉସା ତମେ କଣ କହିବାକୁ ଚାହୁଁଛ? ଯା ଯା ବାବା, ଏଇଠୁ ପଳା, ଖାଇ ପିଇକି ମୋଟା ହେଇଯା, ତାପରେ ଆମେ ତତେ ଖାଇବୁ। ଆଁ? ତମ ମାନଙ୍କର ଏତେ ସାହସ, ମୋ ଶିକାରକୁ ଖସେଇ ଦେଲ? ଧର ଧର ଏମାନଙ୍କୁ, ଜଲ୍ଦି ଧର। ଏ ଗୁମ୍ବା, ଆରେ ତୁ ସେ ହରିଣକୁ ଏମାନଙ୍କଠୁ ବଞ୍ଚେଇଲୁ, ସେମାନେ ଏବେ ଆମ ପଛରେ ପଡ଼ିଗଲେ, ଏବେ କଣ କରିବା? ତମେ ମାନେ ରାଜାଙ୍କ ଶିକାରରେ ହାତ ମାରିଛ, ତମ ମାନଙ୍କୁ ମୁଁ ଛାଡ଼ିବି? ଏ ଭୁଲ, ଆରେ ମରିଗଲି ରେ। ଏଇ, ଧର ରେ ଏମାନଙ୍କୁ, ଜଲ୍ଦି ଧର। ତମେ ଆମ ସେନାପତିଙ୍କ ହାତରୁ ଶିକାର ଛଡ଼େଇ ନେବ ଆଉ ସିଏ ତମକୁ ଛାଡ଼ିଦେବେ? ତମ ତିନିଟାଙ୍କୁ ରାଜ ଦରବାରକୁ ନେଇ ଦଣ୍ଡ ଦିଆଯିବ। ଚୁପ୍ କର। ରାଜ୍ୟରେ ଯଦି ଜାଣିବେ ତିନିଟା ବାଘ, ବିଲୁଆ, କୁମ୍ଭୀର ମୋ ଶିକାର ଛଡେଇ ନେଇଛନ୍ତି, ତାହେଲେ ମୋ ସମ୍ମାନ ରହିବ ତ? ଆଁ? ଶୁଣ ସମସ୍ତେ, ଏଇ ତିନିଟାଙ୍କୁ ଏଇଠି ହିଁ ଫାଶୀ ଦେଇଦବା। अरे बाप रे। ଫାଶୀ? ଏ ସବୁ ଗୁମ୍ବା ପାଇଁ ତୁ ସେ ହରିଣକୁ କାହିଁ ଖସଉଥିଲୁ? ଆରେ ହେ ବିଲୁ, ଆରେ କିଛି ଗୋଟେ କର ରେ। ଆରେ ଆରେ, ଫାଶୀରେ ଝୁଲିଲେ ଝାଡ଼ା ବାହାରି ପଡ଼ିବ ରେ, ବେକ ହାଡ଼ ଭାଙ୍ଗିଯିବ, ଡୋଳା ବାହାରିଯିବ। ଫସେଇବ ତମେ ଆଉ ବଞ୍ଚେଇବି ମୁଁ। ହଁ ହଉ। क्या बात है सर, क्या बात है सर। ସେନାପତି ମହାଶୟ, ଆମକୁ ତ ଫାଶୀ ଦେବେ, ହେଲେ ତା ଆଗରୁ ଆମ ଶେଷ ଇଚ୍ଛା ତ ପଚାରି ଦିଅନ୍ତୁ। क्या बात कर रहे हैं? କଣ ଶେଷ ଇଚ୍ଛା? ଆରେ ତମେ ମାନେ କଣ ମଣିଷ ହେଇଛ ଯେ ତମ ଶେଷ ଇଚ୍ଛା ପଚାରିବି? ହଁ। ଏକ୍ସକ୍ୟୁଜ ଅସ୍ ପ୍ଲିଜ, ଟିକେ ମତେ ପଚାର। ହଉ, ତମ ମାନଙ୍କ ଶେଷ ଇଚ୍ଛା କୁହ। मतलब वो अलग ही लेवल का बंदा था। ଖାଇବି। ଯାହା ବନା, ତୁ ସିଗରେଟ ହଉ, ମତେ ଟିକେ ମହୁଲି ହାଣ୍ଡିଟେ ଦିଅନ୍ତୁ, ମୁଁ ତାକୁ ପିଇଦେବି, ଟିକେ ପିନ୍ଧା ଛିଟିକା ଦରଜ କମିଯିବ। କଣ କଣ, ଚିକେନ ପକୋଡା ଖାଇବୁ ଆଉ ତୁ ମହୁଲି ପିଇବୁ? ହେ, ଚୁପ୍ କର, କିଛି ମିଳିବନି। ଆଉ ବିଲୁଆ, ତୋର କଣ ଶେଷ ଇଚ୍ଛା କହ। ହଜୁର, ସେ କଥା ତ ଆପଣଙ୍କୁ କହିହବନି, ତାହା କେବଳ ମୁଁ ମୋ ଭାରିଜାକୁ ହିଁ କହିଥାନ୍ତି।